ଆଶା କରୁଛି ଆପଣ ମାନେ ସମସ୍ତେ ଭଲ ଥିବେ। ତ ଆଜି ଗୋଟେ ଆସିଛି ଆପଣଙ୍କର ଅଫିସ ଅଫ୍ ଦି CDM ଆଣ୍ଡ PHO ଅନୁଗୁଳ ଡିଷ୍ଟ୍ରିକ୍ଟ ଅଣ୍ଡର ଆସିଛି, ଯେଉଁଟାକି ରହୁଛି ଆପଣଙ୍କର ପାରାମେଡିକ୍ସ ଆପଣଙ୍କର ANM GNM କ୍ୟାଟେଗୋରୀରେ, ଯେଉଁଟାକି ହେଲ୍ଥ କ୍ୟାଟେଗୋରୀ ଆପଣଙ୍କର ରହୁଛି। ତ ଆପଣଙ୍କର ଜବ୍ଟି ରହିବ କୋଭିଡ୍ କେୟାର ହୋମ୍, ଯେଉଁଟାକି CCH। ଏଠି ଦେଖିପାରୁଥିବେ ଆପଣଙ୍କର ପୋଷ୍ଟ ରହୁଛି MPHW, ଯେଉଁଟାକି ଆପଣଙ୍କ ପିଓରଲି ଫିମେଲ୍ କ୍ୟାଟେଗୋରୀଙ୍କ ପାଇଁ। ତ ଭ୍ୟାକେନ୍ସି ରହୁଛି ଆପଣଙ୍କର 229 ଆପଣଙ୍କର ଭ୍ୟାକେନ୍ସି ରହୁଛି। ସାଲାରୀ ରହୁଛି 850 ଟଙ୍କା, ଯେଉଁଟାକି ଆପଣଙ୍କର ପର୍ ଡେ ରହିବ ଆପଣଙ୍କ ସାଲାରୀ 850 ଟଙ୍କା। କେଉଁମାନେ ଆପଣ ଆପ୍ଲାଏ କରିପାରିବେ, ଯେଉଁମାନେ ଅନ୍ଏମ୍ପ୍ଲଏଡ଼୍ ଆଉ ଟ୍ରେଣ୍ଡ ଆଉ ରେଜିଷ୍ଟର୍ଡ଼ MPHW କ୍ୟାଟେଗୋରୀ ଥିବେ। ତ ଆପଣଙ୍କର ଡେଟ୍ ରହୁଛି 5/8/2020, ଯେଉଁଟାକି ଅଗଷ୍ଟ 5 ତାରିଖରେ ଆପଣ 10:00 AM ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯେଉଁଟାକି ଅନୁଗୁଳ ପାଖରେ ଆପଣ ପହଞ୍ଚିବେ, ସେଇଟା ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ ପ୍ଲେସ୍ଟି। ତାପରେ ରହୁଛି ଆପଣଙ୍କର ସିଲେକ୍ସନ୍ ହେବ କେମିତି ଇଣ୍ଟରଭ୍ୟୁ, ତା ସହିତ ଆପଣଙ୍କର କ୍ୟାରିୟର୍ରେ ଯେତେ ଆପଣଙ୍କର ମାର୍କ ଥିବ 2ଟି ଜାଗା ନେଇ ଆପଣଙ୍କର ସିଲେକ୍ସନ୍ ହେବ। ତ ଆପଣ ଫଟୋକପି ସବୁ ସାର୍ଟିଫିକେଟ୍ର ଫଟୋକପି, ଯେଉଁଟାକି ଆପଣ ଜେରକ୍ସ, ତା ସହିତ ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ନେଇକରି ସବୁ ଯିବେ। ତା ସହିତ ଆପଣ 10th+2 ସାର୍ଟିଫିକେଟ୍, ଆପଣ ମାର୍କସିଟ୍ ସାର୍ଟିଫିକେଟ୍ ଯେଉଁଟା ନେଇକି ଯିବେ। ଦେନ୍ ଆପଣଙ୍କର ରହୁଛି ଟେକ୍ନିକାଲ୍ କ୍ୱାଲିଫିକେସନ୍, ଯେଉଁଟାକି ଆପଣଙ୍କର ANM କରିଥିବେ ଆଉ ସେଇଟାକି ଆପଣ ରେଜିଷ୍ଟ୍ରେସନ୍ ହେଇଥିବେ। ରେଜିଷ୍ଟ୍ରେସନ୍ ହେବ ଓଡ଼ିଶା ନର୍ସ ଆଣ୍ଡ ମିଡ୍ୱାଇଫ୍ସ କାଉନସିଲ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବ। ତାପରେ ଆପଣଙ୍କର ମେଡ଼ିକାଲ୍ ଫିଟନେସ୍ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ରହୁଛି ଏଜ୍ ପ୍ରୁଫ୍, ଯେଉଁଟାକି ଆପଣଙ୍କର ହେଇପାରେ ଯେମିତି ଭୋଟର୍ ଆଇ କାର୍ଡ଼, ଆଧାର କାର୍ଡ଼, ସେଇଭଳି ଆପଣଙ୍କର ଏଜ୍ ପ୍ରୁଫ୍, ତା ସହିତ ଆପଣଙ୍କର ଆଇଡ଼େଣ୍ଟି ପ୍ରୁଫ୍, ଆପଣ ଏଠି ଡେଟ୍ ଅଫ୍ ବର୍ଥ ସାର୍ଟିଫିକେଟ୍ ମଧ୍ୟ ନେଲେ ଚଳିବ। ତାପରେ ରେସିଡ଼େଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ରେସିଡ଼େଣ୍ଟ ସାର୍ଟିଫିକେଟ୍, ତାପରେ ଆପଣ 2ଟି ରିସେଣ୍ଟ ଆପଣଙ୍କର ଫଟୋ କଲର୍ ଫଟୋ ଆପଣଙ୍କର ପାସପୋର୍ଟ ସାଇଜ୍ ନେଇକରି ଆସିବେ। ଆପଣଙ୍କର ଚାକିରିଟି ରହିବ ଯେଉଁଟାକି ଆପଣ 3 ମାସ ଆପଣଙ୍କର ରହିବ, କିମ୍ବା ଯଦି CCH ଫଙ୍କସନାଲ୍ କାର୍ଯ୍ୟରତ ରହିବ ଯେଉଁଟା ଆପଣଙ୍କର ଜଲ୍ଦି ଆସିବ, ସେଇଠି ଆପଣଙ୍କର ଜବ୍ଟି ଶେଷ ହେବ। ତାପରେ ଆପଣ ସେଠି ପ୍ରପର୍ ମାସ୍କ, ସାନିଟାଇଜେସନ୍, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତ ଆପଣ ପିଓରଲି ଆପଣ ସେଇ ସ୍ଥାନକୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେବେ। ଆପଣଙ୍କର ଇମେଲ୍ କିମ୍ବା ପୋଷ୍ଟାଲ୍ କିମ୍ବା କୋରିଅର୍ରେ କୌଣସି ଆପଣଙ୍କର ଆପ୍ଲିକେସନ୍କୁ ଧରାଯିବ ନାହିଁ। ତ ଏଇଟା ଲାଷ୍ଟକୁ ଆପଣଙ୍କର ଆପ୍ଲିକେସନ୍ ରହୁଛି, ଏଇଟାକୁ ଆପଣ ଫିଲ୍ଅପ୍ କରି ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ତ କେମିତି ଏଇଟାକୁ ଡାଉନଲୋଡ଼୍ କରିବେ ମୁଁ ଆପଣଙ୍କୁ କହିଦେଉଛି। ତ ପ୍ରଥମେ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିବେ ଅନୁଗୁଳ ANGUL.NIC.IN, ଟାଇପ୍ କରି ଆପଣ ଏଣ୍ଟର୍ ମାରିଲେ ଆପଣଙ୍କର ଏଇ ସାଇଟ୍କୁ ଆସିଯିବ, ଯେଉଁଟାକି ଆପଣଙ୍କ ହୋମ୍ ପେଜ୍ ରହୁଛି। ତାପରେ ଆପଣ ଯିବେ ଏଠି ନୋଟିସ୍, ନୋଟିସ୍ରେ ଯିବେ ରିକ୍ୱାୟାରମେଣ୍ଟ, ରିକ୍ୱାୟାରମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଆସିଯିବ। ତାପରେ ଏଠି ଆପଣ ଭ୍ୟୁ 2 MB ଆପଣ କ୍ଲିକ୍ କଲେ PDFଟି ଆପଣ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଦେଖାଯାଇଛି ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ଫର୍ ଦି ପୋଷ୍ଟ ଅଫ୍ ପାରାମେଡ଼ିକ୍ସ ଅଣ୍ଡର CDM ଆଣ୍ଡ PHO ଅନୁଗୁଳ। ଏଠି ଆପଣ କ୍ଲିକ୍ କଲେ ଆପଣଙ୍କର PDFଟି ଆସିଯିବ, ଏଇଟା ଆପଣ ଡାଉନଲୋଡ଼୍ କରିପାରିବେ। ତ ଏଇଟା ଥିଲା ଆପଣଙ୍କର ସବିଶେଷ ବିବରଣୀ। ଧନ୍ୟବାଦ।